ଆମେମାନେ ସମସ୍ତେ ଆସିକି ପହଞ୍ଚି ସାରିଛୁ ବାଲେଶ୍ୱରରେ। ଆଉ ଆମେମାନେ ସବୁ ପଳେଇ ଆସିଥିଲୁ ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ରାତି ସାରା ଟ୍ରାଭେଲିଂ କଲା ପରେ ଆମେ ଆସିକି ଆମ ଜାଗାରେ ପହଞ୍ଚି ସାରିଥିଲୁ। ତ ଆମେ ସବୁ ମିଶିକି ଭାଇ ଭଉଣୀମାନେ ହିଁ ସବୁ ଆସିଥିଲୁ, କାହିଁକିନା ଆମେ ଯୁଆଡ଼େ ବି ଯାଉ, ଆମେ ଭାଇ ଭଉଣୀମାନେ ହିଁ ସବୁ ମିଶିକି ବୁଲାବୁଲି କରିବା ଲାଗି ଯାଉ। ତ ଏତେ ସୁନ୍ଦର ଜାଗା ଦେଖିକି ତ ବହୁତ ଖୁସି ଲାଗିଲା। ମୁଁ ତ ପ୍ରଥମ ଥର ପାଇଁ ଆସିଥିଲି, ଆଗରୁ କେବେ ଆସିନି। ଦେଖିକି ତ ପୁରା ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଏ ଜାଗାକୁ ପ୍ରଥମ ଥର ଆସିଛି ନା, ସେଥିଲାଗି। ତ ଏଠି ଯେଉଁ ପାହାଚ ଅଛି ମନ୍ଦିରକୁ ଯିବା ପାଇଁ, ଦେଖିକି ତ ମଜା ଲାଗିଲା କି ହଁ, ପୁରା ଚଢ଼ିକିନା ପଳେଇବା। ହେଲେ ଆମେ ଯେତେ ପାହାଚ ଚଢ଼ୁଛୁ, ହେଲେ ପାହାଚ ସରୁନି କି ଆମେମାନେ କେହି ମନ୍ଦିରରେ ବି ପହଞ୍ଚି ପାରୁନୁ। ପୁରା ସମସ୍ତଙ୍କର ହାଲତ ବି ଖରାପ ହେଇସାରିଲାଣି, କେହି ବି ଚାଲିକି ଆସିପାରୁନାହାନ୍ତି। ଇଏ ଟୋଟାଲ କେତେ ପାହାଚ ହବ ମୁଁ ତ ଗଣିନି ଠିକ୍ସେ, ତ ଦେଖିକି ଯାହା ଲାଗୁଛି କି 300 ଉପରେ ତ ନିହାତି ହବ। ତ ଆପଣମାନେ ଯଦି ଜାଣିଛନ୍ତି ଏ ଟୋଟାଲ ପାହାଚ କେତେ ହେବ, ତ କମେଣ୍ଟରେ କହିବେ। ତ ତାପରେ ଆମେ ଏତେ କଷ୍ଟ କରି ତାପରେ ଯାଇ ଆମେ ମନ୍ଦିରରେ ପହଞ୍ଚି ସାରିଥିଲୁ। ମନ୍ଦିର ସେତେବେଳେ ଖୋଲା ହେଇନଥିଲା, ଆହୁରି ବି ଲେଟ୍ ଥିଲା କିଛି ଖୋଲା ହେବ। ଆମେ ଏମିତି ବୁଲାବୁଲି କରୁଥିଲୁ।